ଲୋଟା ଆସୁ ଆଜି ରବିବାରଟାଏ ଘରେ ପନିପରିବା ଟିକେ ନାଇଁ ନ ମାଛ ମାଂସ ଟିକେ ଆଣିବା କଥା ବୁଲୁଛେ କିନାଡ଼େ ବସିଥିବା କେନ୍ ପାନ ଦୋକାନ ଗପୁଥିବା ଆସୁ ଆଜି ଏ ମଲି ମଲି ଶୁନ ତ କହ ତ ଇବୁଆ ଇ କାହେଲା ଯେନେ ଭୁଗା ଆଡ଼େ ମୁଁ କରିଛୁ ରେ ଆଇ ରବିବାରଟାଏ କେନେ ତୁନ ଶାଗ ଟିକେ ଆଣତ ମାଛ ମାଂସ ଟିକେ ଆଣତ କେନାଡ଼େ ବୁଲୁଛ ଇବା ନେ ଆଣବା କେ ଆଲମାରଟା କିନ ବାସି ଯୁଛି ରେ ତୋର ଲାଗି ମୁଇଁ ଜିନିଷଟି ଆଣିଛେ କାଣ ଆଣିଛ ତମେ ଫେର ଜିନିଷ ଇଏ ଫେର ଜିନିଷ ଆଣିଲାନ ଲଗାରେ ଭରି ନାମ ହେରେ ବେଡି ହେଟା ଦେଖେଇନେ ହଏ କହିସି କହ ତ ଲୋକଟା ଏତେ ଦିନ କିଛି ଗୋଟେ ତ କହୁଛେ ମିଠା କଥା ଇ ଲୋକର ମୁହୁଁ ତ କେବେ କଥାଟି ବି ମୁଇଁ ନାଇଁ ଶୁଣିବ ଆରେ ତୁଇ ଆଉ ମୋର ମଡର୍ନ ରାନୀ ଆରେ ପାସରି ଦେଲୁ ନ ଖୁପାବେନି ବାଲ ଉଡୁଛେ ଫର ଫର ପିନ୍ଧିଛୁ ବେକେ ସୁନାର ହାର ପିନ୍ଧୁ ସେଲୱାର ସୁଟ ଆର ମୌକା ପାଇଲେ ପିନ୍ଧି ପକା ତୁ ଜିନ୍ସ ପ୍ୟାଣ୍ଟ ସଙ୍ଗେ ବୁଟ ମୁଇ କେନ ଜିନ୍ସ ପ୍ୟାଣ୍ଟ ପିନ୍ଧୁଛେ ଆଜିକାଲି ମାଝି ମାନେ ଯେମିତି ଚୁଡ଼ି ସିନ୍ଦୁର କିଛି ନାଇଁ ପିନ୍ଧିବାର ଝିଅ ଲେଖେ ଷ୍ଟାଇଲ କରୁଛନ୍ ମୁଇ ତ ହେତକିରି ନାଇଁ ସେ ମୁଇ ତ ଚୁଡ଼ି ସିନ୍ଦୁର ସବୁ ପିନ୍ଧୁଛେ ଆ ତମେ ତ ହେ ମାଝି ମାନଙ୍କର ପଛେ ଝିଅ ବୋଲିକରି ଦୁଇ ତିନି ଥର ଲାଇନ ମାରି ବୋଲିଥିଲ ମୁଇ ନା ଜାଣିଛେ କେତେବେଳେ କେତା ଜାଣିଛ ଦୁଇଟା ଛୁଆର ମା ବୋଲିକରି ଖାଇସ କନା କେନ୍ତା ହେସି ମୋତେ କନା ଖୋଉଛୁ ଆର କେତେ ନି ବୁଝେ ରେ ଶୁଣବୁ ଶୁଣ ଆରେ ଚେଁ ଚାବରି କଥାଟା ମୁହେ ଚାପସୁ ବଙ୍ଗଲା ପାନ ଆରେ ଟିକିଲି ସିନ୍ଦୁଲ କୟର ଅତର ଫେରନ ଲଭଲି ମୁହେ ପାଉଡର ଆର ସାତ ଦିନେ ଦୁଇ ଥର ବିୟୁଟି ପାର୍ଲର ଯାଏସୁ ମୋ କେନ୍ ଡାଢି ମେଚା ଅଛି ତମର ସେଲୁନ କେ ଯିବି ଆଉ ବିୟୁଟି ପାର୍ଲର ଟିକେ ନାଇଁ ଯାଇଥିଲେ ବିୟୁଟି ପାର୍ଲର ଟିକେ ଗଲେ ସୁନ୍ଦର ହେଲେ ଲୋକମାନେ ତମକୁ ତ ପ୍ରଶଂସା କରିବେ ନା ତୋର ମାଇଝି ସୁନ୍ଦରୀଟେ ବୋଲିକରି ଜାନି ଯେ ଦାଢି ମେଚା ଉପରକୁ ଯା ଆର ସେଲୁନ କେ ଯିବୁ ହେଲେ ବି ତମର ତ ଲେଖେ ଦିଶିଛୁ ଶୁନ ଶୁନ ଆର ପଦେ ଶୁନ ମୁଇ ଯାଉଛି ମୋର କାମ ଅଛି ନାଇଁ ରେ ଶୁନ ଆରେ ତୋର ଲାଗି ମୁଇଁ ଲଗାଲି ଏସି ଅର୍ଡର ଛାଡ଼ସୁ ସକାଳୁ ବେଶି ମୋର ନୁ ଆଗ ଖାଇସୁ ଭାତ ସକାଳୁ ଉଠସୁ ବାଜିଲେ ସା ଆରେ ଘରୁ ଗୋଟାକେ ବାହାରିଲେ ବୁଲି ଉଡ଼ନା ଟାକ ଦେଶୁ ଖୁଲି କରସୁ ହାଏ ବାଏ ଆରେ ପିନି ସେଣ୍ଟାଲ ଧରି ମୋର ପୋଷ୍ଟ ହେଉଛି ଅସ୍ପର ଯାରେ ଇଟା କଣ ଟିକଲା କଣ ଯେ ତତଲା ଗଡ ହେବା ଆଉ ମୁଇଁ 50 ଡିଗ୍ରୀ ଫିଟ୍ ହେବି ଭଲ କରିଛ ଏସି ଟେ ଲଗେଇଛ ଯେ ମୁଇଁ ଥଣ୍ଡା ଥଣ୍ଡା କୁଲ କୁଲ ଅଛେ ଆ ଯଦି 50 ଡିଗ୍ରୀ ଗରମ ହେବି ନା ଗାଲି ଦେଖିଲି ତମର 14 ପୁରୁଷ ଶୁଭେଇ ଦେବି 14 ପୁରୁଷର କଥା କଣ କହୁଛୁ ତତେ 14 ବରଷ ତ ବନବାସ ପଠେଇ ଦେବି କିଏ ଦେବା ଇଟା କଣ ଉଲଟିଆ କଥା କହୁଛ ରାମ ବଦମାସ ଦେଇଥିଲେ ସୀତା ନାଇ ଦେଲି ରାମ ବୋଲେ ସୀତା ତାର ପଛେ ପଛେ ଯାସନ୍ ମୁଇଁ ମଡର୍ନ ଯୁଗର ସୀତା ମନ ଲାଗିଲେ ଯିବି ନା ହେଲେ ନାଇଁ ଯାଏ ମୋରେ ମୋର ମଡର୍ନ ଯୁଗର ସୀତା ଶୁନ ଶୁନ ଆର ପଦେ ଶୁନ ମୁଇଁ ଆଉ ଶୁଣି ନା ପାରେ କେତେ କହି କହିକି ସୀତା କହିଦେଲା ଆମର ଲୋକଟା ଆଜି ଆରେ ଆଲେ ତୋର ଲୋକ ବା ଛାତି ଫୁଲେଇ ଦେଖାସୁ ଧା ସିଙ୍ଗଡ଼ା ବରା ମିଠା ବର୍ଷା ଟିଫିନ ଦେସୁ ମେନମେନ୍ସା ରାନ୍ସୁ ଝୁରି ଶିକା ଆର ଜୁଚେଇ ଜୁଚେଇ ଖୁଆସୁ ତାହାକୁ ମାରବାର ତୋର ଢେକା ନାଇ ଖୁଆବି ମୋ ଲୋକ ବାସିନ ବର୍ଷିକେ ଥରେ ଆବେ ନାଇ ଖୁଆବି ତମର ଘର ଲେଖେ ଲୋକ ହେଇଛନ୍ ଯେ ସବୁଦିନ ଖାଉଥିବେ ମାଛ ମାଂସ ମଟନ ନାଇଲେ ରବିବାର ଦିନ ଖାନା ନାଇ ବିଚେ ତାହାକୁ ଆଉ ମୁଇଁ ମୋର ବାପ ମାକେ ଯଦି ନାଇ ଖୁଆବି ମୋର ଘର ଲୋକେ ନାଇ ଖୁଆବି ବଦନାମୀ ହେଲେ ତମର ହି ହେବା ଜୁଏକେ ହିଁ ବଦନାମ ହେବା ତମର ଘର ଲେଖେ ସବୁଦିନ କାଣା ଆସୁଛନ୍ ଯେ ଦେଖୁଛ ଆମର ଭଲ ଲାଗିଲା କେନ୍ତା କରସୁ ଇବା ଆଇଲେ ଆମର କକା କାକି ଆଇଲେ ଆମର କକା କାକି ଘରେ ଶିଶୁ ମୁଚଲା ଯାକି ମୋର ମା କ୍ଷେତର ଢେଲ ମୁଖେଇ ବୋଲସୁ ଗୁଡ଼ା ତେଲ ଶ୍ରୀ ବୋଲସୁ ଛୋମେ ଆର କହିଲେ ବୋଲସୁ କବାର ହଦରେ ନେଲା ମୋର ମନେ ଇବା କା ଲାଗି ଶାଶୁ ମାନେ ଗୋଡ ଟିକେ ଘସି ଦେଲେ କାଣ ଛିଡି ଯାଉଛ ଆମେ କେନ୍ତା ଜୀବନ ସାରା ଘସି ହଉଛୁ ଯେ ନାଇଁ ତ ଛିଡି ଯିବା ଉଲଟା ଖୁଲୁଛୁ କଥାରେ ଅଛେ ଶାଶ ମାନେ ବୋହୁ ମାନଙ୍କର ଗୋଡ ଘସି ଦେଲେ ତାଙ୍କର ଦେହ ଫିଟ୍ ରହିଛି ଆଉ ଆୟସ ବି ବଢ଼ସି ଆଉ ବୋହୁ ମାନେ ବି ଫିଟ୍ ରହିକି ସୁନ୍ଦର ଦିଶନ୍ ଏତିକି କଥାରେ ତମକୁ କେତେ ଥର ବୁଝାବି ଏଟା ବୁଝ ଆଜି ତମ ମା କେ ବୁଝେଇ ଦବ ଇଏ ବୁଆ ଏଡ଼େ ଜ୍ଞାନ ଧ୍ୟାନ ତୁ କେନୁ ପାଇଲୁ ରେ ତୁ ଅଫିସ କେ କବା କରି ନେଇ ଯା ତୁ ଆର ଘରେ ରହି ରନ୍ଧା ବଢ଼ା ନେ କରତି ରର ଏ ଉପର ବଟା ତୋର ଦିନ କାଲ ଆସୁଛେ ଶୁନ ଶୁନ ରେ ସୁନା ଗୁରି ଶୁନ କଥା ଟେ ଗୋଏଟ ପାରି ଆରେ କେଲ କେ ତୁ ଖଟାଲେ ବହ ସେ ବି ତ ହେବା ମଡର୍ନ ବହ ଲାଗବା ତୋର ନ ଗାଲି ଆରେ ଢେଲ ତେ ମାରଲେ ପଥର ପାଇବୁ ଆଇଲେ ତୋର ପାଲି ରେ ଗୁରି ଆଇଲେ ତୋର ପାଲି